ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ। ସାଙ୍ଗମାନେ, ଏଇଟା ହେଉଛି ଆମ ପାଟନାଳି। ପାଟନାଳି ଆଗରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି ଆଜି ଏଇଠି। ଦେଖନ୍ତୁ, କେତେ ସୁନ୍ଦର ଜାଗା। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ପାଟନାଳିରେ ଟୋଟାଲି ପାଣି ନାହିଁ, ଦଳ ପୁରା ଜାମ୍। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ରାସ୍ତା। ଏଇଟା ହେଉଛି ଆମ ରାସ୍ତା। ଏଇଟା ଆମର କଳାବାଙ୍କରୁ ପଡ଼ିଛି ଠାକୁରହାଟକୁ। ଏ ଦେଖନ୍ତୁ, ଆମର ସେଇଠି ଟ୍ରାକ୍ଟର ଥୁଆ ହେଇଛି। ଆମ ଘରଟା ଏଇ ସେଇଠି, ହଳଦିଆ କୋଠାଟା। ପବନ ଦେଉଛି ଦେଖନ୍ତୁ, ସେଇଥିପାଇଁ ମୁଁ ଏଠି ପଳେଇ ଆଇଛି। ଏଠି ବସିବାକୁ ଭଲ ଶାନ୍ତି ଜାଗାଟା। ଦେଖନ୍ତୁ ମାନେ ବିଲରେ ସବୁ ପାଣି କେମିତି କେତେ କେତେ ହେଇଯାଇଛି। ଚାଷ ହେଇନି ଏପର୍ଯ୍ୟନ୍ତ। ପ୍ରବଳରୁ ପ୍ରବଳ ପାଣି ସେପଟେ। ଦେଖନ୍ତୁ, ବିଲରେ ଆଣ୍ଠିଏ ଆଣ୍ଠିଏ ପାଣି ସବୁ ହେଇଛି। ଦେଖନ୍ତୁ, ଏଇ ଯେଉଁ ବର୍ଷା ହେଇକି ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଇଛି। ସାଙ୍ଗମାନେ, ଜାଣିପାରୁଥିବେ, ଆକାଶକୁ ଦେଖନ୍ତୁ, କେତେ ଜୋରେ ମେଘ ପୁଣି ଆଇଲାଣି। ଦେଖନ୍ତୁ ସାଙ୍ଗମାନେ, ଦେଖ, ଏଇଟା ହେଉଛି ଆମର ଟ୍ରାକ୍ଟର। ଗୋଟେ ଥୁଆ ହେଇଛି, ଆଉ ଗୋଟେ ଯାଇଛି ବୋଧେ କେଉଁଠି କାମକୁ ଯାଇଛି। ଦେଖ, ଏଇଟା ହେଉଛି ଟ୍ରାକ୍ଟର। ଆମର ସେପଟେ ହେଉଛି ଦୋକାନ, ସିମେଣ୍ଟ ଦୋକାନ ଗୋଟେ ଅଛି। ଚାଲ ସିମେଣ୍ଟ ଦୋକାନ ପାଖକୁ, ଆପଣଙ୍କୁ ସିମେଣ୍ଟ ଦେଖାଉଛି ସବୁ, ଆମ ଦୋକାନ କେମିତି କ'ଣ। ଘରଟା ଏଇ ଦେଖନ୍ତୁ, ଏଇ ରାସ୍ତାରେ ଗଲେ ସେଇଟା ହେଉଛି ଆମ ଘର, ସେପଟଟା ହେଉଛି ଦାଦାଙ୍କ ଘର। ଫାଇନାଲି ଏଇଟା ସାଙ୍ଗମାନେ ହେଉଛି ଆମ ଦୋକାନ, ଦେଖିଦିଅ। ଏଇଟା ସିମେଣ୍ଟ, ବାଲି, ରଡ଼, ଗୋଡ଼ି ଦୋକାନ। ଏଇଟା ହେଉଛି ଅଫିସ୍ ରୁମ୍ଟା। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଇଠି ଆମର ତଳି ପଡ଼ିଛି। ତଳି ଏଠୁ ସବୁ ବୁଆ ହେଇକି ଯିବ ଏଇ ସେପଟ କିଆରି ସବୁ ବିଲରେ ସବୁ ରୁଆ ରୁଇ। ବିଲ ସବୁ ହଳ ହେଇନି ସାଙ୍ଗମାନେ। ହଳ ହେଲେ, ପାଣି ସବୁ ଏଇଖିଣା ଜୋର ହେଇଯାଇଛି, ହଳ ହେଲେ ଯାଇକି ରୁଆ ରୁଇ ହବ। ଏପଟେ ସବୁ, ଏପଟେ ଏଇ ତଳି ଗଛ ସବୁ, ଏଇ ବିଲଟା ହେଉଛି ଆମର, ତଳି ପଡ଼ିଛି ଏ ବିଲ। ଦେଖନ୍ତୁ, ବିଲରେ କେତେ ଲେଖା ପାଣି ହେଇଯାଇଛି। ମାନେ ତଳି ପଡ଼ିଛି, ଏପର୍ଯ୍ୟନ୍ତ ଗଛ ସବୁ ଉଠିନି। ସବୁ ଏଇ କେତେ କେତେ ପାଣି ସବୁ ହେଇଯାଇଛି ବିଲରେ। ଗଡ଼ିଆ ଆଡ଼କୁ, ଆମ ଗଡ଼ିଆ ଆଡ଼େ କ'ଣ କ'ଣ ଦେଖିବା ସବୁ ଅଛି। ଗଡ଼ିଆରେ କେତେ କ'ଣ ପାଣି ଆପଣଙ୍କୁ ଦେଖେଇବି। ଆମ ଗଡ଼ିଆ କେମିତି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଫାଇନାଲି ସାଙ୍ଗମାନେ, ଦେଖନ୍ତୁ, ମୁଁ ଆମ ଗଡ଼ିଆ ପାଖରେ ଆସି ପହଞ୍ଚିଗଲି। ଦେଖନ୍ତୁ, ଆମ ଗଡ଼ିଆଟା ଏଇଟା। ମାଛ ଛଡ଼ା ହେଇଛି। ଦଳ ସବୁ ସେପଟେ ବହୁତ ଭିଡ଼ି ଭାଡ଼ି ହେଇଗଲାଣି। ଦେଖନ୍ତୁ, ସେପଟେ କଦଳୀ ଗଛ ଲାଗିଯାଇଛି। ପୁରା ଦଳ, ବହୁତ ବଡ଼ ଗଡ଼ିଆଟା ଏଇଟା। ଏବେ ଖୋଳା ହେଇଛି। ପ୍ରବଳରୁ ପ୍ରବଳ ପାଣି ଏଠି। ଅପୋଜିଟ୍ରେ ଆମର ରହିଲା ସେପଟଟା ଫାର୍ମ। ଫାର୍ମ ଭିତରକୁ ଯିବା, ଦେଖିବା। ଫାର୍ମ ମାନେ କୁକୁଡ଼ା ଫାର୍ମ। ଆମର କୁକୁଡ଼ା ଚାଷ ହେଇନି, ହବ। ଏବେ ଜଷ୍ଟ କାମ ଚାଲିଛି ସବୁ। ଆଉ ଏ ବହୁତ ବଣ ଜଙ୍ଗଲ ହେଇଗଲାଣି ଏପଟ। ଦେଖନ୍ତୁ, ଏ ସେଠି ସେ ଇଟା ପକାଉଛନ୍ତି। ସେପଟଟା ଇଟା ସେ ଆସିଛନ୍ତି, ପକାଉଛନ୍ତି ବାହାରୁ। ଇଟା ବାଲା ରହିଛନ୍ତି ସେପଟେ, ଇଟା ପକାଉଛନ୍ତି। ମେଘ ହେଇ ଦେଖନ୍ତୁ ପକେଇଲାଣି। ପାଣିକି ଦେଖିକି ଆପଣ ଜାଣିପାରୁଥିବେ। ଦେଖନ୍ତୁ, ମୁଁ ଜୁମ୍ କରୁଛି। ଦେଖନ୍ତୁ, ମୁଁ ଜୁମ୍ କରୁଛି। ଦେଖନ୍ତୁ, ପାଣି ମେଘ କେତେ ଜୋରେ ପକାଉଛି। ଦେଖନ୍ତୁ, ଦେଖନ୍ତୁ, ଏ ମେଘ ଯେଉଁ 4 ଦିନ ହେଲାଣି ହେଉଛି, ବିଶ୍ୱାସ କରିବେ, ମାନେ ଘରୁ ବାହାର କରେଇ ଦେଉନି। ଦେଖନ୍ତୁ, ମାନେ ପାଣିକି ଆପଣ ଦେଖିକି ଜାଣିପାରୁଥିବେ କେତେ ଜୋରେ ମେଘ ହେଉଛି। ଦେଖନ୍ତୁ, ଆମ ଗଡ଼ିଆ ପାଣି ଦେଖନ୍ତୁ। ଦେଖିକି ଆପଣ ଜାଣିପାରୁଥିବେ କେତେ ଜୋରେ ମେଘ ହେଉଛି। ଆମ ଚୁଟି ପୁରା ବଡ଼ ବଡ଼ ହେଇଗଲାଣି, କାଟିଦେବା। ବହୁତ ବଡ଼ ବଡ଼ ହେଇଗଲାଣି, ମୁହଁ ଦେହରେ ପଡ଼ୁଛି। ବହୁତ ବଣ ଜଙ୍ଗଲ ହେଇଗଲାଣି ପଛପଟେ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏ ଅପୋଜିଟ୍ଟା ରହିଲା ଆମର ସେ ଯେଉଁ ଘର ଏକା ଦେଖାହେଉଛି, ସେଇଟା ରହିଲା ଆମ ଗାଁ। ମୁଁ ଆମ ଗଡ଼ିଆ ପାଖରେ ଠିଆ ହେଇଛି। ଏପଟେ ଆମର ଫାର୍ମ ଘର, କୁକୁଡ଼ା ଫାର୍ମ ଘର। ଏବେ କାମ ଚାଲିଛି, କାମ ସରିନି। ସରିଲେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମେଘ ପକେଇଲାଣି, ଚାଲନ୍ତୁ ଘରକୁ ପଳେଇବା। ପୁଣି ମେଘ ଛାଡ଼ିଲେ ଦେଖେଇବି ଆପଣଙ୍କୁ ଫାଙ୍କାରେ। ଦେଖନ୍ତୁ, ସେ ପଛପଟଟା ଆମ ଗାଁ ରହିଲା, ଏଇଟା ଆମ ଗଡ଼ିଆ। ବହୁତ ବଣ ଜଙ୍ଗଲ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ବହୁତ ବଣ ଜଙ୍ଗଲ। ଏଠିକି ଆସିବାକୁ ବି ଲୋକଙ୍କୁ ଡର ମାଡ଼ୁଛି। ଏ ଦେଖନ୍ତୁ, କେତେ କେତେ ବେଣା ଗଛ ସବୁ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଉଛି ଆମ ଘର। ଆମ ଘରରୁ ଆମ ଗଡ଼ିଆ ହେଉଛି ଅଳ୍ପ ବାଟ। ଏଇଟା ହେଉଛି ରାସ୍ତାଟା ପଡ଼ିଛି ଆମ ଘରକୁ। ଦେଖନ୍ତୁ, ତାରି ଭିତରେ ଆସିବାକୁ ହେଲେ ଆପଣଙ୍କୁ କେତେ କ'ଣ। ଏଇ ଦେଖନ୍ତୁ, ଏପଟେ ଗଲେ ଏ ବଣ ଫଣ ଡେଇଁକି ଯିବାକୁ ପଡ଼ିବ ଆପଣଙ୍କୁ ପୁରା। ଏଇ କେତେ ବଣ ଜଙ୍ଗଲ। ଏ ଦେଖନ୍ତୁ, କେମିତି ବଣ ହେଇଯାଇଛି। ଦେଖନ୍ତୁ ଆପଣ, ଖାଲି ଦେଖନ୍ତୁ। ଏଇଟା ହେଉଛି ଆମର ଗୋଟେ ବିଲ। ବିଲରେ ଚାଷ ଫାସ ହୁଏ। ବିଲ ଆଜ୍ଞା ପଡ଼ିଆ ପଡ଼ିଛି ଆଜ୍ଞା, ଚାଷବାସ ହେଇନି। ହେଲେ ଆପଣଙ୍କୁ ଦେଖେଇବି ଆଉ କ'ଣ କ'ଣ ଲଗା ହୁଏ। ଏଟା ଗୋଟେ ବିଲ, ସେପଟେ ଗୋଟେ ବିଲ ହେଇ। ଏଇଟା ହେଉଛି ଆମ ଫାର୍ମ ଘର। ଦେଖନ୍ତୁ, ଫାର୍ମ ଘର କିଛି କାମ ହେଇନି, ବହୁତ କାମ ଆହୁରି ବାକି ଅଛି। ଜାଲି ସବୁ ଲାଗିନି, ଫିଟିଂ ହେଇନି ଜାଲି। ଦେଖନ୍ତୁ, ଭିତରକୁ ପଳେଇ ଆଇଲି। ଦେଖନ୍ତୁ ଦେଖନ୍ତୁ, ଏ ଖାଲି ଆଜବେଷ୍ଟଟା ପଡ଼ିଛି, କିଛି ନାହିଁ। ଏଇଟା ହେଉଛି ଗେଟ୍ ଏଣ୍ଟ୍ରିଟା। ଏଇଟା ଦେଖନ୍ତୁ, ଟୋଟାଲ୍ କେତେ ବଡ଼ ଘରଟା, କିଛି କାମ ହେଇନି, ସବୁ ଅଧା ଅଧା ପଡ଼ିଛି। ପଟା ଫଟା, ବାଉଁଶ ସବୁ ପଡ଼ିଛି। ଉପରଟା ଖାଲି ଆଜବେଷ୍ଟଟା ପଡ଼ିଯାଇଛି, ନହେଲେ ହେଇନି। ହେଲେ ଆପଣମାନଙ୍କ ସହ ସେୟାର କରିବି। ଆଉ ଦେଖନ୍ତୁ, ଏମିତିଆ ହେଇଛି। ଚାଲନ୍ତୁ ଯିବା ଘରକୁ। ଘରକୁ ଗଲେ ଦେଖିବା ଘରେ କ'ଣ କ'ଣ ହେଉଛି, କ'ଣ ନାହିଁ। ଚାଲନ୍ତୁ ଘରକୁ ପଳେଇବା। ମେଘ ଜୋର ହେଲାଣି, ଦେଖିପାରୁଥିବେ ଆପଣ ପଛରେ। ମେଘ ପ୍ରବଳ ଜୋରେ ପବନ ଫବନ ଦେଇକି ଆଇଲାଣି, ପୁରା ବହୁତ ଜୋର ହେଉଛି। ଚାଲନ୍ତୁ ଯିବା, ଚାଲନ୍ତୁ ଘରକୁ, ଚାଲନ୍ତୁ ଯିବା। ଦେଖ, ମୁଁ ଗୋଟେ ଅଧା ବାଟରେ ଅଟକିଛି। ଇଏ ଗୋଟେ ସ୍କୁଲରୁ ଆଇଲା, ମୋ ଭଉଣୀ। ମୋତେ କହୁଛି, ଯିବା ଭାଇ ଆଇସ୍କ୍ରିମ୍ ଖାଇବା। ମୁଁ କହିଲି, ଚାଲ ନା, ଦେଖ କେମିତି ପାଗ ହେଇଛି। ମୋତେ କହୁଛି, ଚାଲ ଯିବା, ମୁଁ ଆଇସ୍କ୍ରିମ୍ ଖାଇକି ଆସିବି। ଭାଇ ଚାଲ, ମୋତେ ନେଇକି ଚାଲ। ଜବରଦସ୍ତ ମୋତେ ଚାଲେ। ଏ ଦେଖୁଛ କେମିତି ହେଉଛି। ଚାଲ ଯିବା। ସେ କହୁଛି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବା, ଆମେ ବଜାର ଫଜାର ଟିକେ ବୁଲିବା, ଆପଣମାନଙ୍କୁ ଦେଖେଇବା, ଆସିବା। ଫାଇନାଲି ଆସି ଆମେ ଲଛମନି ଦାଣ୍ଡରେ ଆସି ପହଞ୍ଚିଲୁ। ପଛପଟରେ ଲଛମନି ଅଛନ୍ତି, ଏପଟେ ହନୁମାନ, ସେପଟେ ଶିବ ମନ୍ଦିର। ଏଇଟା ହେଉଛି ଠାକୁରଙ୍କ ଗଡ଼ିଆ। ଦେଖ, ଦେଖନ୍ତୁ, ଏଇଠି ଠାକୁର ଚାପ ଖେଳନ୍ତି, ତାଙ୍କ ଡଙ୍ଗା ଥୁଆ ହେଇଛି। ଦେଖନ୍ତୁ। ଚାଲନ୍ତୁ ଘରକୁ ଯିବା, ଘରେ ଯାଇକି ଦେଖିବା କ'ଣ କ'ଣ ହେଉଛି। ଚାଲନ୍ତୁ ଘରେ ପହଞ୍ଚିକି ଆପଣଙ୍କ ସାଙ୍ଗରେ କଥା ହେଲି। ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚିଗଲି। ଏଥିମଧ୍ୟରେ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଲଭ୍ you all, ଜୟ ଜଗନ୍ନାଥ। ସାଙ୍ଗମାନେ, ଏ ଛୁଆ ଭାଇଟାକୁ ଲାଇକ୍, ସେୟାର, କମେଣ୍ଟ କରିବେ। ବାଏ ବାଏ, ଦେଖା ହେବ ଆଗାମୀ ବ୍ଲଗ୍ରେ। ରହୁଛି।